ବହୁ ଚର୍ଚ୍ଚିତ ପ୍ରିୟଙ୍କା ରେଡ୍ଡି ଯେଉଁ ଜଣେ ପଶୁ ଡାକ୍ତର ଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ତାପରେ ହତ୍ୟା କରାଯାଇଥିଲା, ତାକୁ ନେଇ ବର୍ତ୍ତମାନ ପୁରା ଦେଶରେ ସ୍ୱର ବାହାରିବାରେ ଲାଗିଛି। ଦିଲ୍ଲୀଠୁ ନେଇ ଆମେ ଯଦି କହିବା ସମସ୍ତ ରାଜ୍ୟ, ବିଭିନ୍ନ ପ୍ରକାର ରାଜ୍ୟ, ସବୁ ରାଜ୍ୟରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କର ଯେଉଁଭଳି ଭାବରେ ଯେଉଁମାନେ ତାଙ୍କୁ ଏଇଭଳି ଭାବରେ ନୃଶଂସ ଭାବେ ହତ୍ୟା କରିଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ଏବଂ ପ୍ରିୟଙ୍କାକୁ ନ୍ୟାୟ ବୋଲି ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଛି। ବର୍ତ୍ତମାନ ଆମେ ଅଛୁ ଆଚାର୍ଯ୍ୟ ବିହାର ଛକରେ, ଯେଉଁଠି ଆଚାର୍ଯ୍ୟ ବିହାରର କିଛି ଛାତ୍ର ଆସୋସିଏସନ୍ ବାହାରିଛନ୍ତି, କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି ଏବଂ ତାଙ୍କର ନାରା ରହିଛି ଯେ ପ୍ରିୟଙ୍କାକୁ ନ୍ୟାୟ ଦିଆଯାଉ ଏବଂ ଯେଉଁମାନେ ଏଥିପାଇଁ ଭାଗିଦାରୀ ଅଛନ୍ତି, ଯେଉଁମାନେ ଏହି ବିବର୍ଷ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ମୁଖ୍ୟତଃ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ତାଙ୍କର ଦାବି ରହିଛି। କିଛି ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ କ'ଣ କହୁଛ, କ'ଣ ପାଇଁ ଆଜି କ୍ୟାଣ୍ଡେଲ ରାଲି ବାହାରିଛି? ଦେଖନ୍ତୁ, ଗୋଟେ ନାରୀ ହିଁ ହେଉଛି ଆମର ସଂସାରର ସୃଷ୍ଟିକର୍ତ୍ତା, ତ ଆଜି କାହିଁକି ତାକୁ ରେପ୍ କରାଯାଉଛି? ଯେଉଁ ପ୍ରିୟଙ୍କା ରେଡ଼ି କେସ୍ ହେଲା ଆପଣମାନେ ଜାଣିଥିବେ, ସେଟା ଗୋଟେ ବହୁତ ନିନ୍ଦନୀୟ, ମାନେ ଶୁଣିଲେ ଛାତି ଧରି ଉଠୁଛି। ତ ଆଜି ଆମେ ରେଲି କରିବାର ମାନେ ହେଉଛି, ଆଜି ତାର ମିନିଂ ଏଇଟା କି ଆମେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବା ଲାଗି ଚାହୁଁଛୁ ଯେ ଏଥିଲାଗି କିଛି ଗୋଟେ କଡ଼ାକଡ଼ି ରୁଲ୍ ନିଆଯାଉ। ଆଜି ନା ଟ୍ରାଫିକ ଲାଗି ଗୋଟେ ନିୟମ ନିଆଯାଉଛି ଯେ ହେଲମେଟ୍ ନାଇଁ ପିନ୍ଧିଲେ, ଗାଡ଼ିର ଇନ୍ସୁରାନ୍ସ ନାଇଁ ଥିଲେ କଡ଼ାକଡ଼ି ନିୟମ କରାଯିବା, ଫାଇନ୍ ଦିଆଯିବା। ଠିକ୍ ହେନ୍ତା ଯେନ୍ମାନେ ରେପ୍ କରୁଛନ୍ 24 ଘଣ୍ଟା ଭିତରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏନ୍ତା କିଛି ଗଭର୍ଣ୍ଣମେଣ୍ଟ ନଉନ୍। କେତେ ଦିନ ତକ ଆଉ ମହମ୍ମଦ ଧରିକିରି ଆମେ ରାସ୍ତା କେଉଁଥିରେ ମୁଁ ଆମେ ଯଦି ମହମ୍ମଦ ଧରି ଯାଆନ୍ତୁ, ଆଜି ଭାରତର ଜନତା ଅଟକି କରି ମାନେ ଅସ୍ତ୍ରଶସ୍ତ୍ର ଧରିକିରି ଯୁଦ୍ଧ ବି କରିବାର ଜାଣୁଛି। ତ ଯେନ୍ ରାକ୍ଷସ ମାନେ ଆଜି କାମ କରୁଛନ୍ ତାଙ୍କୁ ସଂହାର କରିବାର ଲାଗି ବହୁତ ଜଲ୍ଦି ଲୋକମାନଙ୍କୁ ରାସ୍ତାକୁ ଓହ୍ଲାବାର ଲାଗି ପଡ଼ବା। ନିହାତି ଭାବରେ ଦେଖୁଥିଲେ ଛାତ୍ରମାନେ ପ୍ରତିକ୍ରିୟା ରହୁଥିଲେ ଯେ କେତେ ଦିନ ଆଉ କ୍ୟାଣ୍ଡେଲ ଏଭଳି କ୍ୟାଣ୍ଡେଲ ମାର୍ଚ୍ଚ ଚାଲିବ। ବର୍ତ୍ତମାନ